ଧାଡ଼ିକୁ ଧାଡ଼ି ହୋଇ ଲାଗିଛି ଆମ୍ବ। ଗଛରେ ଝୁଲୁଛି ମାଳ ମାଳ ଫଳ। ବଗିଚାରେ ଫଳଗୁଡ଼ିକୁ ତଦାରଖ କରୁଛନ୍ତି ଜୈବିକ ଚାଷୀ ରବୀନ୍ଦ୍ର କୁମାର ସାମନ୍ତରାୟ। ରବୀନ୍ଦ୍ରଙ୍କ ପୁଅ ମୁକେଶ ମଧ୍ୟ ସ୍ନାତକ ପରେ ବାପାଙ୍କୁ ଚାଷରେ ସାହାଯ୍ୟ କରିବା ପାଇଁ ଏଥିରେ ମନୋନିବେଶ କରିଛନ୍ତି। ନିଜର କେତେକ ସହଯୋଗୀଙ୍କ ସହିତ ଗଛଗୁଡ଼ିକରୁ ଆମ୍ବ ତୋଳୁଛନ୍ତି ମୁକେଶ। ଦୈନନ୍ଦିନର ବିକ୍ରିକୁ ଦୃଷ୍ଟିରେ ରଖି ତୋଳିବା ଯୋଜନା ହୋଇଛି। ରବୀନ୍ଦ୍ର କୁହନ୍ତି, 1990ରେ ଗ୍ରାଜୁଏସନ୍ ପରେ ମୁଁ ଚାକିରି ପଛରେ ଗୋଡ଼ାଉଥିଲି। ଶେଷରେ ନିଜ ଶିକ୍ଷକଙ୍କ ପ୍ରେରଣାରେ ହିଡ଼ ମାଟି ହିଡ଼ର ଦେଇ ମୁଁ ଖୁସି ଓ ସ୍ୱାବଲମ୍ବୀ ହୋଇପାରିଛି। ମୁକେଶ ବି ବୃକ୍ଷରୋପଣ ଓ କୃଷିକୁ ଯଥେଷ୍ଟ ଖୁସି ପାଉଥିବା କହିଛନ୍ତି। ପ୍ରଥମେ ଯେତେବେଳେ 1990 ମସିହାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ସେତେବେଳେ ଚାକିରି ପଛରେ ଗୋଡ଼ାଇଥିଲି, କିନ୍ତୁ ସେଇ ପ୍ରାଇଭେଟ୍ର କାମ ମୋତେ ଠିକ୍ ସନ୍ତୋଷ ଦେଇପାରିଲାନି। ସେତେବେଳେ ଚିନ୍ତାଧାରା ମୋର ଆସିଲା ଯେ ମୁଁ ଚାଷୀ ପିଲା, ଯଦି ଚାଷ କାମଟାକୁ ଆଦରି ନେବି ତାହେଲେ ବହୁତ ଭଲ ହେବ। ଫଳ ଚାଷ ଟିକେ ଆଦରି ନେଲି, ଆମ୍ବ କଲି, ତାପରେ ଇଚ୍ଛା ହେଲା ତା ଭିତରେ ଇଣ୍ଟରକ୍ରପ୍ କରି ଆଧୁନିକ ପ୍ରଣାଳୀରେ ମୁଁ ଯଦି ବାଇଗଣ କଲରା ସବୁକିଛି କରିପାରିବି, ବର୍ତ୍ତମାନ ଯେଉଁଟାକି ଚାଲିଛି, ବର୍ତ୍ତମାନ ଭେଣ୍ଡି ବାଇଗଣ ଗୁଆଁର ତା ଭିତରୁ ମୁଁ ଆଦାୟ କରିପାରୁଛି, ଏବଂ ସରକାରୀ ପ୍ରୋତ୍ସାହନରେ ମଧ୍ୟ ଗୋଟେ କଲରା ଟ୍ରେଲି ପାଇପାରିଛି, ଏବଂ ଛତୁ ଫାର୍ମଟିଏ ଚାଲିଛି। ବର୍ତ୍ତମାନ ମୁଁ ଜାଣିପାରିଲି ଯେ ମୁଁ ଚାକିରି ପଛରେ ଗୋଡ଼େଇବା ଅପେକ୍ଷା ଏଥିରେ ଯେତିକି ସନ୍ତୋଷ ରହିଛି, ଯେତିକି ଆନନ୍ଦ ରହିଛି, କୌଣସିଠାରୁ ମିଳିବ ନାହିଁ। ମୁଁ ନିଜେ ପ୍ରଥମ ନିଜ ମାଟି ଯେଉଁଟା ମୋ ବାପା ହିଁ ଅନୁକୂଳ କରିଥିଲେ, ଯେଉଁଟାକି ସାମନ୍ତରାୟ ଫାର୍ମ ହାଉସ୍, ଏଇଟା ଆମର ଫାର୍ମ ହାଉସ୍, ତ ସେଥିରେ ମୁଁ ଆସିକି ଏବେ ଲାଗିଛି। ଆଗାମୀ ଦିନରେ ସମାଜସେବା ସହିତ ଏ ଫସଲକୁ କେମିତି ଉନ୍ନତ ଦିଗରେ ଆସିପାରିବ ଏବଂ ମୋ ଭଳି କେମିତି ଯୁବପିଢ଼ି ଆଗାମୀ ଦିନରେ ଏ ଫସଲ ଉପରେ କେମିତି ଲାଗିପାରିବେ ଏବଂ ଚାଷବାସ ଉପରେ ଲାଗିପାରିବେ, ସେଇ ଉପରେ ମୁଁ ଯୁବପିଢ଼ିମାନଙ୍କୁ ଏକ ଆଦର୍ଶ ହେବା ପାଇଁ ଚେଷ୍ଟା କରୁଛି। କେବଳ ଆମ୍ବ ନୁହେଁ, ଏଠାରେ ଲାଗିଛି ବିଭିନ୍ନ ପ୍ରକାରର ଫଳ ଓ ପନିପରିବା। ଛତୁ ଚାଷ ସହିତ କରାଯାଉଛି ମାଛ ଚାଷ। ଆମ୍ବ ନଡ଼ିଆ ବଗିଚାରେ ଫଳୁଛି ଭେଣ୍ଡି କଲରା ଜହ୍ନି ଆଉ କଖାରୁ। ଏଠାରେ ଆମକୁ ତାଜା ପରିବା ଠିକ୍ ଦରରେ ମିଳିପାରୁଥିବା ଜଣେ ଗ୍ରାମବାସୀ କହିଥିବା ବେଳେ ଆନ୍ତଃଚାଷ ଜରିଆରେ ରବୀନ୍ଦ୍ର ବେଶ୍ 2 ପଇସା କମାଉଥିବା ଜଣାପଡ଼ିଛି। ରବୀନ୍ଦ୍ରଙ୍କ ଏହି ଚାଷ କ୍ଷେତ୍ରରେ ସୁରକ୍ଷା ପାଇଁ ସୃଷ୍ଟି କରାଯାଇଛି ସବୁଜ ବାଡ଼। ବାଉଁଶ ନିର୍ମିତ ଛାୟାଘର ନିର୍ମାଣ କରାଯାଇ ଆଧୁନିକ କୃଷିକୁ ଗାଁରେ ପହଞ୍ଚାଇଛନ୍ତି ଏହି ଅଗ୍ରଣୀ ଚାଷୀ। ଏହି ଫାର୍ମରେ ବର୍ଷ ସାରା କିଛି ନା କିଛି କାମ ଥିବାରୁ ଏଠାରେ କିଛି ଗ୍ରାମବାସୀ କାମ ପାଇଥାନ୍ତି। ଆଜିର ଏହି ବସ୍ତୁବାଦ ସମାଜରେ ଯେତେବେଳେ ଯୁବକମାନେ କୃଷି ବିମୁଖ ହେଉଛନ୍ତି, କୃଷିଠାରୁ ଦୂରେଇ ଯାଉଛନ୍ତି, ସେହି ସମୟରେ ରବୀନ୍ଦ୍ର କୁମାର ସାମନ୍ତରାୟ ତାଙ୍କର ପୁତ୍ର ମୁକେଶ ସାମନ୍ତରାୟଙ୍କୁ ଧରି ଏ ଯେଉଁ ସୁନ୍ଦର ଫାର୍ମଟି କରିଛନ୍ତି, ଏହା ନିଶ୍ଚିତ ଭାବରେ ଯୁବପିଢ଼ିଙ୍କୁ ଆକର୍ଷିତ କରିଛି। ଏଠି ବିଭିନ୍ନ ବ୍ୟକ୍ତି ଆସିକରି ଏ ଯେଉଁ ନୈସର୍ଗିକ ସୌନ୍ଦର୍ଯ୍ୟ ଏହାକୁ ଉପଭୋଗ କରୁଛନ୍ତି। ଇଏ କଲରା ବିଭିନ୍ନ ପ୍ରକାର ଫସଲ କରିବାରେ ଆମର ଯେତେଗୁଡ଼ିଏ ଅଭାବ ପୂରଣ ହେଉଛି ଏଠି, କିନ୍ତୁ ଚାଷ ଉପରେ ରବିର ଏତେ ଗୁଡ଼ିଏ ଆଗ୍ରହ ଅଛି, ଯେହେତୁ ଦୀର୍ଘ ଦିନ ହେଲା ଏ କଥାଟାକୁ ସେ ଆରମ୍ଭ କରି ମାଛ ଠାରୁ ଆରମ୍ଭ କରି ବହୁତ କଥାରେ ଚାଷବାସ କରିଛି। କୌଣସି କଲରା ଟିକେ ହଉ କି ଫୁଲ ଟିକେ ହଉ କି ଆମ୍ବ ଟିକେ ହଉ, ଆମେ ସବୁ ଆସିକରି ଏଠୁ ନେଇପାରୁଛୁ। ଚାଷ କ୍ଷେତ୍ରକୁ ଯୁବଗୋଷ୍ଠୀକୁ ଫେରାଇ ଆଣିବା ପାଇଁ ଏହି କୃଷି ଫାର୍ମ ଏକ ସଫଳ ପ୍ରେରଣାଦାୟୀ କାହାଣୀ। ବେଗୁରିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।